ଦର୍ଶକମାନଙ୍କୁ ମୋ ପ୍ରଣାମ। ମୋ ଘର ଭଣ୍ଡାରୀପୁରୀ, ଭଦ୍ରକ। ମୁଁ ସେବତୀ ବେହେରା। ଅପା, ଚଳିତ ବର୍ଷ ଆପଣ ସୂର୍ଯ୍ୟ ମହଲରେ ନାଟ୍ୟ ଅଭିନୟ ଜାରି ରଖିଛନ୍ତି। ତ ଏ ବର୍ଷରେ ଆପଣ ଯେଉଁ ନାଟକ ଗୁଡ଼ିକର ଅଭିନୟ ଜାରି ରଖିଛନ୍ତି, ଆପଣଙ୍କର କ'ଣ ମନ ପସନ୍ଦ ଯୋଗ୍ୟ ନାଟକ ଗୁଡ଼ିକ ମିଳିଛି କି? ହଁ ଆଜ୍ଞା, ମାଲିକ ଆମ ପାଇଁ ଭଗବାନ। ଦର୍ଶକ ପାଇଁ ଆମେ ବି ବହୁତ ମାନେ କଳାକୁ ବଞ୍ଚେଇ ରଖିଛୁ ଆଉ ଦର୍ଶକ ପାଇଁ ବି ଆମର ଘର ପରିବାର ଚଳୁଛି। ଆମେ ଏଇ କୋରୋନାର ବହୁତ କଷ୍ଟରେ ଚଳୁଥିନୁ ଆଉ ମାଲିକ ଏଇ ସଂସ୍ଥା ଖୋଲିଲେ ବୋଲି ଆମେ ଏଇ ସଂସ୍ଥାରେ ଚଳୁଛୁ, ନହେଲେ ଆମେ ବହୁ କଷ୍ଟରେ ଘରେ ଚଳୁଥିଲୁ। ଅପା, ବିତି ଯାଇଥିବା ଦିନ କୋରୋନାରେ ବହୁ କଳାକାର ପ୍ରଭାବିତ ହୋଇଛନ୍ତି। କୋରୋନାରେ ଆପଣ କିଛି ସେମିତି ପ୍ରଭାବିତ ହୋଇଛନ୍ତି କି? ହଁ, କରୋନାରେ ଆମେ ବହୁତ କଷ୍ଟ ପାଇଛୁ, ଖାଇବାକୁ ବି ପାଇଛୁ। କଳାକାର ଜୀବନରେ ତ ଆଉ କିଛି ନାହିଁ, ଏଇ କଳାକୁ ହିଁ ଆମର ସବୁ କିଛି ଭାବିଛୁ। ଆମ ପରିବାର ଏଇଥିପାଇଁ ଚଳେ ଆଉ ବହୁ କଷ୍ଟରେ ଆମେ ଚଳିଛୁ ଘରେ। ଅପା, କଳାକାର ଜୀବନ କେତେ ବର୍ଷ ହେଇଗଲା? ମୋର 15-16 ବର୍ଷ ହେଇଗଲାଣି। 15 ବର୍ଷରେ ଏମିତି କିଛି ସ୍ମୃତି ଅନୁଭୂତି ଅଛି କି, ଯାହାକୁ ଆପଣ କେବେ ଭୁଲି ପାରିବେ ନାହିଁ ଏଇ କଳାକୁ ନେଇକି? ହଁ, ଅଛି ବହୁତ। ମୋ ଜୀବନରେ ମୁଁ କଷ୍ଟ ସହିଛି ଆଉ ଏଇଭଳି ଭାବରେ ଆମକୁ ଚଳିବାକୁ ପଡ଼ୁଛି ଆଉ। ଅପା, ଆଜିର ନାଟକରେ ଆପଣଙ୍କର ଚରିତ୍ର କ'ଣ ଅଛି ଏବଂ ନାଟକର ପଦେ ଡାଇଲଗ ଦର୍ଶକମାନଙ୍କୁ କହିବେ? ଆଜ୍ଞା, ଏଇ ଗୀତା ଏ ଘର ଛାଡ଼ି ଚାଲିଗଲା। ଭାଗବତକୁ ଟଙ୍କା ଦେଲନି ବୋଲି ସିଏ ବି ଏ ଘର ଛାଡ଼ି ଚାଲିଗଲା। ଆଉ ଯାହାକୁ ତମେ ବେଶୀ ଭଲ ପାଉଥିଲ, ସେଇ ଗଙ୍ଗା ପର କଥାକୁ ବିଶ୍ୱାସ କରି ସିଏ ବି ଏ ଘର ଛାଡ଼ି ଚାଲିଗଲା। ଆମେ ଏକୁଟିଆ ହେଇଗଲେ। ଏଥର ତମ ମନ ଶାନ୍ତି ହେଇଗଲା ତ? ଶାନ୍ତି ହେଇଗଲା ତ? ଧନ୍ୟବାଦ ଅପା, ଆପଣଙ୍କ ନିପୁଣତାର ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି ମଞ୍ଚ ନିକଟରେ। ଅପା, ଆପଣଙ୍କର 15 ବର୍ଷର ଯାତ୍ରା ଜୀବନ, 15 ବର୍ଷ ତଳର ଆଉ ଆଜିର ଯାତ୍ରା, 15 ବର୍ଷ ତଳର ଯାତ୍ରା ସେମିତି ଯାତ୍ରା ଅଛି ନା ଯାତ୍ରାରେ କିଛି ମୋଡ଼ ବଦଳିଛି? ନାଇଁ ଆଜ୍ଞା, ଦିନକୁ ଦିନ ତ ମୋଡ଼ ବଦଳୁଛି। ନହେଲେ ମାନେ ଆଗରୁ ଯେଉଁ ଯେମିତି ଡେଲିଭରି ଭଲ ମନ୍ଦ ଥିଲା, ଏବେ ବହୁତ ସବୁ ଚେଞ୍ଜ ଚାଲିଛି ନା। ଅପା, ଅଭିନୟ ମାଧ୍ୟମରେ ଯାହା ଆପଣ ପରିବେଶ କରୁଛନ୍ତି, ପରିବେଷଣ କରୁଛନ୍ତି, ଦର୍ଶକ ତାକୁ ବେଶ ଉପଭୋଗ କରୁଛନ୍ତି। ଆଜ୍ଞା। ପାରିଶ୍ରମିକ କ'ଣ ଠିକରେ ମିଳୁଛି? ଯେମିତି ସଂସ୍ଥା ସେମିତି ପଇସା। ଆଉ ଆମେ ଅଧିକା ଚାହିଁଲେ ଆମେ କେଉଁଠୁ ପାଇବା? ଆମେ ଯେତିକି ଖଟିଣି ଖଟିବା, ଏ ସଂସ୍ଥାର ଯେତିକି ଆମର ମାନେ କର୍ମ, ସେଇ ଅନୁସାରେ ବା ଏ ସଂସ୍ଥାର ଯେତିକି ଆମର ମାନେ କର୍ମ, ସେଇ ଅନୁସାରେ ଆମେ ପଇସା ପାଉଛୁ। ନିଶ୍ଚିତ ଅପା, ଧନ୍ୟବାଦ ଜଣେଇବି। ଯାହା ହଉ ଆପଣ ଏତେ ବହୁ ମୂଲ୍ୟ ସମୟ ବାହାର କରି ଆମ ଯାତ୍ରା ହାଲଚାଲକୁ ସମୟକୁ ଟିକେ ଆପଣଙ୍କ ସମୟ ବାହାର କରି ସମୟ ଦେଲେ। ଅପା, ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କ ପାଇଁ ତ ଆମେ ବଞ୍ଚିଛୁ, ତାଙ୍କ ପାଇଁ ଆମର ଜୀବନ ନିର୍ବାହ ହେଉଛି ଆଉ ସେମାନେ ଆମ ପାଇଁ ଭଗବାନ। ତାଙ୍କ ପାଇଁ ଆମେ ପରିବାର ଚଳଉଛୁ, ଆମେ ନିଜେ ବି ଚଳୁଛୁ। ସେ ଆମ ପାଇଁ ଭଗବାନ। ଆଉ ଅପା, ଯାତ୍ରା ହାଲଚାଲ ବିଷୟରେ କ'ଣ କହିବେ? ଓଡ଼ିଶା ଯାତ୍ରା ହାଲଚାଲ କଳାକାରମାନଙ୍କ ପାଖକୁ ନେଇ, ଆପଣଙ୍କୁ ନେଇ ଦର୍ଶକମାନଙ୍କ ନିକଟରେ ପହଞ୍ଚଉଛି। ଆଉ ଯାତ୍ରା ହାଲଚାଲ ବିଷୟରେ କ'ଣ କହିବେ? ଯାତ୍ରା ଆମର ଏଇ ସୂର୍ଯ୍ୟମହଲ ପାର୍ଟି, ଆମ ମାଲିକ ବହୁତ ସୁନ୍ଦର। ତାଙ୍କ ପାଇଁ ବି ଆମେ ସବୁକିଛି କରିପାରୁଛୁ। ଆମେ ଆମ ଘର ପରିବାର ଚଳିପାରୁଛୁ, ଆମେ ନିଜେ ଚଳିପାରୁଛୁ। ଆମର ପିଲା ଛୁଆ ବି ଏଇଥିରୁ ସବୁ ମାନେ ଯାହା ଯିଏ ଯେମିତି ପାଠ ପଢ଼ୁଛି କି ଝିଅ ବାହା ହେବ କି ଆମର ପୁଅ ବାହା ହେବ, ଏଇଠୁ ହିଁ ଆମର ସବୁକିଛି। ଧନ୍ୟବାଦ ମାଲିକ ଆମ ଅପା। ପାଇଁ ଭଗବାନ।